ବାଲେଶ୍ୱର ଜିଲ୍ଲାରେ ବାଟବଣା ମିଲେଟ୍ ମିଶନ ନା ମିଳିଲା ବିହନ ନା ଚାଷୀଙ୍କୁ ପ୍ରଶିକ୍ଷଣ କେମିତି ଅବପୁଷ୍ଟିକୁ ମାତ ଦେବ କୃଷି ଶସ୍ୟ ମିଶନ କାହା ସ୍ୱାର୍ଥରେ ରାଜ୍ୟ ସରକାରଙ୍କ 2800 କୋଟିର ବଜେଟ୍ ନୀଳଗିରିରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଉଦ୍ଦେଶ୍ୟ ଥିଲା ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଣ ପାହାଡ଼ ଜଙ୍ଗଲରେ ରହୁଥିବା ଲୋକଙ୍କୁ ପୁଷ୍ଟିକର ଖାଦ୍ୟଶସ୍ୟ ଉତ୍ପାଦନ କରି ପୋଷଣଯୁକ୍ତ ଖାଦ୍ୟ ଯୋଗାଇବା ଅପପୁଷ୍ଟିକୁ ଦୂର କରିବା ମିଲେଟ୍ ମିଶନକୁ ନେଇ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଅପାରଗତା ବାଲେଶ୍ୱର ଜିଲ୍ଲାର ନୀଳଗିରି ଓ ଔପଦା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ଅପପୁଷ୍ଟିର ଶିକାର ହେଉଥିବା ବେଳେ ପୁଷ୍ଟି ଶସ୍ୟ ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର କୃଷି ବିଭାଗ ବିଳମ୍ବରେ ଜଅ ବାଜରା ଓ ମାଣ୍ଡିଆ ବିହନ ଯୋଗାଇବା କାରଣରୁ ଚାଷୀ ଏ ବର୍ଷ ଫସଲ କରିପାରିନାହାନ୍ତି ଦ୍ୱିତୀୟରେ ଚାଷୀ ମିଲେଟ୍ ଉତ୍ପାଦନରେ ଅଭ୍ୟସ୍ତ ନଥିବାରୁ ସେମାନଙ୍କୁ ତାଲିମ ଜରୁରୀ ହେଉଥିଲେ ବି ରାଜ୍ୟ କୃଷି ବିଭାଗ ପଦକ୍ଷେପ ନେଇନଥିବାରୁ ମିଲେଟ୍ ମିଶନ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ ତରବରିଆ ଭାବେ ପ୍ରଥମ ପର୍ଯ୍ୟାୟରେ ନୀଳଗିରି ବ୍ଲକରେ 200 ହେକ୍ଟର ଜମିରେ ସଘନ ପ୍ରଣାଳୀରେ ଚାଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏଥିପାଇଁ ବ୍ଲକର 11ଟି ପଞ୍ଚାୟତକୁ ଚୟନ କରାଯାଇଥିଲା 450ରୁ ଉର୍ଦ୍ଧ୍ୱ ଚାଷୀଙ୍କ ପଞ୍ଜୀକରଣ ସହ ଜମି ଚିହ୍ନଟ ହୋଇଥିଲା କିନ୍ତୁ କିଛି ପଞ୍ଚାୟତରେ ଆଦୌ ଚାଷ ହୋଇନଥିବା ବେଳେ କିଛି ପଞ୍ଚାୟତର ଚିହ୍ନଟ ପ୍ଲଟରେ ମାତ୍ର 5 ଡିସିମଲରୁ 10 ଡିସିମଲରେ ମିଲେଟ୍ ଚାଷ ହୋଇଥିଲା ବିହନ ଯେତେବେଳେ ସେମାନେ ଦେଲେ ଟିକେ ମାନେ ଲେଟ୍ କରିକି ଦେଲେ ଅସମୟର ଦେଲେ ନା ସେତେବେଳେ ବର୍ଷା ଫର୍ଷା ହେଲା ବର୍ଷା ସିଜିନ୍ର ଆଉ ବିହନ ଯେତେବେଳେ ସେମାନେ ତଳା ପକାଇଲେ ସେ ତଳା ମାନେ ପଚିଗଲା ଥରେ ପଚିଗଲା ତାପରେ ଫେର ଦ୍ୱିତୀୟ ଥର ପକାଇଲେ ଦ୍ୱିତୀୟ ଥର ବି ଅଧା ପଚିଗଲା ତାପରେ ବି ଅଧା ନେଇକି ଆସିଲେ ଟ୍ରେନିଂ ଦିଏ ଯେଉଁ ଦେଉଛନ୍ତି ଆସିକି ସେ ବର୍ଷା ଫର୍ଷା ତ ଟ୍ରେନିଂ ତ ଭଲ କରି ତାମାନେ ସେ ଠିକ୍ ସମୟରେ ସେ ଟ୍ରେନିଂଟା ଦେନେ ସିନା ସେମାନେ ଖାଦ୍ୟଟା ଜିନିଷଟା ଆଉ ଉତ୍ପନ୍ନ ହେବ ମାଣ୍ଡିଆ ଚାଷଟା ଠିକ ଏତେ ତ ଆମେ ଚାଷ କରିନୁ କେଇଦିନ ଜାଣିନୁ ଏ ତ ନୂଆ ଚାଷ ଯାହା ସିଏ ଶିକ୍ଷା ଦେଉଛନ୍ତି ସେ ଅନୁସାରେ କରୁଛି ଆଉ ଏଇଟା ପୂର୍ବରୁ ଟିକେ ରଜ ପୂର୍ବରୁ ହେଇଥିଲେ ଚାଷ ଠିକ୍ ହେଇଥିଲା ନା କ'ଣ ରଜ ପୂର୍ବରୁ ହେଇଥିଲେ ଟିକେ ହୁଅନ୍ତା ବୋଧେ ଆଗ ଯଦି ସେ ବର୍ଷା ଆଗୁଆ ଗଛଟା ବଡ଼ ହୁଅନ୍ତା ତ ହେଇପାରନ୍ତା ବିଳମ୍ବରେ ଚାଷ ହୋଇଥିବାରୁ ବର୍ଷାରେ ମିଲେଟ୍ ଚାଷ ନଷ୍ଟ ହୋଇଥିବା ସଫେଇ ଦେଇଛନ୍ତି ଦାୟିତ୍ୱରେ ଥିବା ସଂସ୍ଥା ଅଧିକାରୀ ଏନ୍ଜିଓ ସଂସ୍ଥା ବିଳମ୍ବରେ ବିହନ ସଂଗ୍ରହ କରିଥିବା କହି ମୁଣ୍ଡରୁ ଦୋଷ ଖସାଇଛନ୍ତି କୃଷି ଅଧିକାରୀ ବାରମ୍ବାର ତାଗିଦ ସତ୍ତ୍ୱେ ସଂସ୍ଥା ରିପୋର୍ଟ ପ୍ରଦାନ କରୁନଥିବା ସେ କହିଛନ୍ତି ସେପଟେ ମିଲେଟ୍ ମିଶନ ନାମରେ ସରକାରୀ ଅଧିକାରୀ ଓ ବେସରକାରୀ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି ନଷ୍ଟ ହୋଇଥିବା ବିହନ ସହ ଚାଷୀଙ୍କ ପରିଶ୍ରମର ମୂଲ୍ୟ କିଏ ବହନ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ ଚାଷୀଙ୍କୁ ବିହନ ବାଣ୍ଟିବାର ଆମର ଭୁଲ ନାହିଁ ବିହନ ଦେବାର ଯେଉଁ ସରକାରର ଯେଉଁ ବିଫଳତା ଯଦି ଜୁନ୍ ମାସରେ ଆମେ ବିହନ ସଠିକ୍ ଭାବରେ ଚାଷୀମାନଙ୍କୁ ଦିଆହେଇଥାନ୍ତା ତ ସଫଳତା ଏତେକୁ ଜଣାପଡ଼ିଯାଇଥାନ୍ତା କିନ୍ତୁ ଜୁଲାଇ ମାସରେ ଯେହେତୁ ଦେଲେ ତ ତାହା ଦେହରୁ ଯେଦିନ ଦେଲେ ଆମେ ତ ସେଦିନ ପାଖରୁ ବର୍ଷା ଲାଗି ରହିଲା ତ ସେଥିପାଇଁ ଆମେ ଯେଉଁ ଚାଷୀଙ୍କର କିଛି ଲସ୍ ହେଇଛି ଆମର ଏପର୍ଯ୍ୟନ୍ତ ଏନ୍ ଜି ଓ ତରଫରୁ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିନାହିଁ ଏନ୍ ଜି ଓ ତା'ର କେଉଁ ହିତାଧିକାରୀମାନଙ୍କୁ ଦେଇଛି କାହାର ନଷ୍ଟ ହେଲା କେତେ ପରିମାଣରେ ନଷ୍ଟ ହେଲା ତା'ର ଡିଟେଲ୍ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ କହିପାରିବି ଓଡ଼ିଶାରେ ମାଣ୍ଡିଆ ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ ନେଇ 2017-18ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଲେଟ୍ ମିଶନ ଏଥିପାଇଁ 5 ବର୍ଷରେ 2800 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ଏହି ମିଶନ ଜରିଆରେ ପୁଷ୍ଟି ଶସ୍ୟ ପ୍ରତି କୃଷକଙ୍କୁ ଆକର୍ଷିତ କରିବା ପାଇଁ 5 ବର୍ଷ ଯାଏ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ମଧ୍ୟ କରାଯାଇଛି କିନ୍ତୁ ଯୋଜନା କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ରାଜ୍ୟ ସରକାର ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍